ହ୍ୟାଲୋ ଭାଇ, ନମସ୍କାର। ମୁଁ କୁମାର ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଜେ ଏମ୍ ଟି ଏଣ୍ଟରଟେନମେଣ୍ଟ 412କୁ। ଆଜି ଗୋଟେ ସୁନ୍ଦର ଟପିକ୍, ଯିଏକି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ କିଛି ଲୋକ କହୁଛନ୍ତି ପଶ୍ଚିମ ଓଡ଼ିଶା ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଦକ୍ଷିଣ। ଆରେ, ଓଡ଼ିଶା ତ ଗୋଟେ। ପୂର୍ବ ଓଡ଼ିଶା କ'ଣ, ପଶ୍ଚିମ ଓଡ଼ିଶା କ'ଣ? ଆମେ ତ ଓଡ଼ିଆ ମାଆର ସନ୍ତାନ। ଡକ୍ଟର ହରିକୃଷ୍ଣ ମହତାବ ହୁଅନ୍ତୁ, ଉତ୍କଳ ଗୌରବ ମଧୁସୂଦନ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ନୀଳକଣ୍ଠ ଦାସ ହୁଅନ୍ତୁ, ଅନେକ ମହାମୁନିଗଣ ସ୍ୱାଧୀନତା ସମୟରେ ଝାସ ଦେଇ ଆମ ଏଇ ଉତ୍କଳକୁ ର ବରପୁତ୍ରମାନେ କେତେ ଯେ କଷ୍ଟ କରିଛନ୍ତି ଯେ ପୂର୍ବରୁ ଓଡ଼ିଶା ବିଭାଜିତ ହୋଇଯାଇଥିଲା। ବିଭାଜିତ ଓଡ଼ିଶାକୁ ଏକାଠି କରି ଗଢ଼ି ତୋଳିଥିଲେ ସେମାନଙ୍କ ହାତରେ। ସେମାନେ ବର୍ତ୍ତମାନ ଯେଉଁ ଯେଉଁ ସ୍ଥାନରେ ଅଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ତେଣୁ ଆମେ ଓଡ଼ିଶା ମାଟିକୁ, ଓଡ଼ିଶା ମା ମାଟିକୁ ଭାଗ କରିବା, କିଏ କହୁଛି କୋଶଳ, ମଗଧ। ମଗଧ କେହି ଅବଶ୍ୟ କହିନାହାନ୍ତି। କାହିଁ କହୁଛି ନା, କଥା ପ୍ରସଙ୍ଗରେ ଆପଣମାନେ ବୁଝିପାରୁଥିବେ ଯେ ମଗଧ କରିବ, କୋଶଳ, କୋଶଳ, what is Koshal? Koshal କ'ଣ? ଆମେ ତ ଓଡ଼ିଶା ମାଆର ସନ୍ତାନ। ତେଣୁକରି ସମ୍ବଲପୁର, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସେ ସେଠିକାର ଯେଉଁ ପଶ୍ଚିମ ଓଡ଼ିଶା ଭାଷା ହେଉଛି, କହୁଛନ୍ତି ପଶ୍ଚିମ ଓଡ଼ିଶା। ମୁଁ ମୋ ମତରେ କିନ୍ତୁ ଓଡ଼ିଶା ଗୋଟିଏ। ଭାଷାର ଯାହା ତାରତମ୍ୟ ଥାଉ ନା କାହିଁ, ଆମେ ସମସ୍ତେ ହେଉଛି ସମାନ ସମାନ। ଆମର ସମସ୍ତ ହକ୍ ଅଛି। ଆମ ମା ମାଟିକୁ ଆମେ ସମ୍ମାନ ଦେବା। ତେଣୁ ଏଇ ଛୋଟ ପ୍ରସଙ୍ଗଟିଏ ନେଇ କିଛି ବିଜନେସ୍ କରିବା ମୁଡ଼ରେ କି ସୋସିଆଲ୍ ନେଟୱାର୍କ ମାଧ୍ୟମରେ କାହା ଫିଲ୍ମ ଚାଲିଲା ଅଥବା ନ ଚାଲିଲା, ତେଣୁକରି କିଏ କାହାକୁ ବୟକଟ୍ କଲା, କିଏ ନ କାହାକୁ ବୟକଟ୍ ନ କଲା, ସେଇଟା ହେଉଛନ୍ତି ଆପଣଙ୍କର ପର୍ସନାଲ୍ ମ୍ୟାଟର୍। ତେଣୁ ଆପଣ ବରିଷ୍ଠ ସବୁ କଳାକାର, ଆପଣଙ୍କ ମଧ୍ୟରେ, ସମସ୍ତଙ୍କ ମଧ୍ୟରେ ଟ୍ୟାଲେଣ୍ଟ ଅଛି। କିଏ ଏନ୍ ଏସ୍ ଡିଆନ୍ ହୁଅନ୍ତୁ, କିନ୍ତୁ ବିଜୟ ସାର୍, ଏନ୍ ଏସ୍ ଡିଆନ୍ ଆଉ କିଏ ବି ଅନେକ କଳାକାର ଅଛନ୍ତି। ଆପଣମାନେ ବୁଝିପାରୁଥିବେ, ମୁଁ କାହାକୁ ଆକ୍ଷେପ କରୁନି, କାରଣ ସମସ୍ତ ଆକ୍ଟିଂ ମୋତେ ବେଶ ଭଲ ଲାଗେ। ମୁଁ ଜାଣିଛି ଓଡ଼ିଶା ଇଣ୍ଡଷ୍ଟ୍ରିର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ସାର୍ କେତେ ସୁନ୍ଦର ଆକ୍ଟିଂ କରୁଛନ୍ତି, କେତେ ଜୀବନ୍ତ ଅଭିନୟ ତାଙ୍କର। ଏପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ କୌଣସି ବାଇଟ୍ ଦେବାର ଦେଖିନି, ଆଉ ଯଦି ବି ଦେଖିଛି, ସେ ଭଲ ବାଇଟ୍ ଦିଅନ୍ତି। ସାର୍ଙ୍କୁ ଧନ୍ୟବାଦ। ତାଙ୍କ ପିକ୍ଚର୍ ସବୁବେଳେ ହଲ୍ରେ ଚାଲେ। ଆଉ ଯେଉଁ ଆମର ଓଡ଼ିଶାରେ ସୁପରଷ୍ଟାର ମାନେ ଅଛନ୍ତି, ସେମାନଙ୍କର ପିକ୍ଚର୍ ବି ଭଲ ଚାଲେ। ଆଉ ମନୋଜ ସାର୍, ମନୋଜ ସାର୍ ତ ବଢ଼ିଆ। ଏବେ ନୂଆ ଫିଲ୍ମ କରିଛନ୍ତି ମାଇଣ୍ଡ ଗେମ୍, ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ଅରିନ୍ଦମ, ମେଗା ଆକ୍ସନ୍ ଷ୍ଟାର୍, ସେ ତ ଗୋଟେ ଓଲିଉଡ଼ର ଗୋଟେ ନାଁ, ସୁନ୍ଦର ନାଁ। ଆଉ ଯାହାକି ଯେ ମେଗା ଷ୍ଟାର୍ କହିଲେ ଅକ୍ଟୋବର ସିଦ୍ଧାନ୍ତ ମହାପାତ୍ର, ସେ ତ ଜଣେ ଆଇକନ୍। ଆଉ ଅନୁଭବ, ଅନୁଭବ ମହାନ୍ତି, ଯିଏକି ସୁପରଷ୍ଟାର, ସମସ୍ତଙ୍କର ହୃଦୟ ରାଜା। ତେଣୁକରି ଏମାନେ ଭଲ ପିକ୍ଚର୍ କରୁଛନ୍ତି, ସମସ୍ତଙ୍କ ପିକ୍ଚର୍ ଚାଲିବା ଦରକାର। ଆଉ କଣ୍ଟ୍ରୋଭର୍ସି କାହିଁ ଆସିବା ଦରକାର, କୁହନ୍ତୁ ତ? ଆପଣମାନେ ଫିଲ୍ମ ବ୍ୟବସାୟ କରନ୍ତୁ, ହଲ୍ ସଂଖ୍ୟା ଓଡ଼ିଶାରେ ବନାନ୍ତୁ, ଯେଉଁ ପ୍ରଯୋଜକମାନେ ହୁଅନ୍ତୁ, ଯିଏ ବି ଓଡ଼ିଶା ସରକାର ହୁଅନ୍ତୁ। କିନ୍ତୁ ରାଜନୀତି ଭିତରକୁ ଟାଣି ଆଣି ଫିଲ୍ମ ଗୋଟେ ଜିନିଷକୁ, କଳା ଜିନିଷକୁ ଆପଣ ଅପଭ୍ରଂଶ କରୁଛନ୍ତି ଯେଉଁମାନେ, ସେମାନଙ୍କୁ ଟିକେ ଭାଇ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଶାକୁ ଦୁଇ ଭାଗରେ ବିଭକ୍ତ କରନ୍ତୁ ନାହିଁ। କାହିଁକି ଓଡ଼ିଶା ହେଉଛି ଆମ ସମସ୍ତଙ୍କର ଗୌରବ। ଓଡ଼ିଶାର କାରୁକାର୍ଯ୍ୟ କୋଣାର୍କର, ପୁରୀର ଯେଉଁ ଧାମ ଜଗନ୍ନାଥ ବିଶ୍ୱରେ ପ୍ରସିଦ୍ଧ। ଆପଣ ସମ୍ବଲପୁର କଥା କହୁଛନ୍ତି, ରଙ୍ଗବତୀ ରଙ୍ଗେଇ ନାନୀ। ଆଉ ଗୋଟେ ଗୀତ ଥିଲା ଆମର, ଗୀତ ତ ନୁହେଁ, ଗୋଟେ ଫିଲ୍ମ ଥିଲା, ସବ୍ୟସାଚୀ ମହାପାତ୍ର, ସେ କେତେ ବଡ଼ ଫେମସ୍ ଡାଇରେକ୍ଟର। ସାଲବୁଢ଼ା ଭଳିଆ ଗୋଟେ ସୁନ୍ଦର ପିକ୍ଚର୍ ସେ ଆମରି ଓଡ଼ିଶା ମାଟିର ବହୁତ ମାନେ ନାଁ କରିଥିଲା। ତେଣୁ ସମ୍ବଲପୁର, ବରଗଡ଼, ଆମର କଳାହାଣ୍ଡି, ବଲାଙ୍ଗୀର, କେଉଁଝର କୌଣସି ଜିଲ୍ଲାର କିଛି ନାହିଁ। ଆମେ ଯଦି କହିବା, ଆମ ବହୁତ ସୋସିଆଲ୍ ମିଡ଼ିଆ ଦେଖିଛି, କିଏ କହୁଛନ୍ତି ମୁଁ ଅମକ ଟୋକା କେନ୍ଦ୍ରାପଡ଼ା, କିଏ କହୁଛି ସାଲେପୁର ଟୋକା, କିଏ କହୁଛି ବରଗଡ଼ ଟୋକା, କିଏ କହୁଛି ସମ୍ବଲପୁର ଟୋକା, କିଏ କହୁଛି କଟକ ଟୋକା, କିଏ କହୁଛି ପୁରୀ ଟୋକା। ଟୋକା କ'ଣ? ଆମେ ତ ଓଡ଼ିଶା, ମାତୃଭୂମି ଆମର ଓଡ଼ିଶା, ଆମ ଦେଶ ହେଉଛି ଭାରତ। ଭାରତ ମାତା କି ଜୟ, ମା ଓଡ଼ିଶା ମାତା କି ଜୟ। ତେଣୁ ଆପଣମାନଙ୍କର ଏସବୁ ହୀନମନ୍ୟତା, ହୀନ ବୁଦ୍ଧି କାହିଁକି ଆସୁଛି? ତେଣୁକରି ମୁଁ ଦୟାକରି ଏପରି କରନ୍ତୁ ନାହିଁ। ଏମିତି କହି କ'ଣ ଆପଣମାନେ ରାଜନୀତି କ୍ଷେତ୍ରକୁ ନାଁ କମେଇବେ ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ? ଏସବୁ ଭୁଲ କଥା, ଛାଡ଼ନ୍ତୁ। କୌଣସି ରାଜନେତା ବି ଏଥିରେ ସଂଶ୍ଳିଷ୍ଟ ନ ହେବା ଦରକାର। ଯଦି ପୂର୍ବ ଓଡ଼ିଶା ପ୍ରତି କିଛି ଅବହେଳା କରାଯାଇଛି, ସେମାନଙ୍କର ମୁଖିଆ ଯେଉଁମାନେ ନିର୍ବାଚିତ ହେଉଛନ୍ତି, ସେମାନେ ତାଙ୍କ ଜିଲ୍ଲା ପାଇଁ ସେମାନେ କିଛି କରିବେ। ତେଣୁ ସେମାନଙ୍କୁ ରିକ୍ୱେଷ୍ଟ ଆଉ ଓଡ଼ିଶାବାସୀଙ୍କୁ ମୋ ରିକ୍ୱେଷ୍ଟ, ଫାଲତୁ କମେଣ୍ଟ, ଫାଲତୁ ଯେଉଁ ବାଇଟ୍ ଆଉ ଦେଇକିରି ଏମିତି ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ଦୁଇ ଭାଗ, ଓଡ଼ିଶାକୁ ଦୁଇ ଭାଗ କରନ୍ତି। ଓଡ଼ିଶା ମାତା ଆମର ଜନ୍ମଭୂମି। ଜୟ ଓଡ଼ିଶା, ଜୟ ଭାରତ। ନମସ୍କାର। ଯଦି ଏଇ ଟପିକ୍ଟା ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବେ ମାଧ୍ୟମରେ କମେଣ୍ଟ କରିବେ। ମୋର ଏଇ ଭିଡ଼ିଓ ବନେଇବାର କୌଣସି ଖରାପ ଉଦ୍ଦେଶ୍ୟ ନାହିଁ କି କାହାକୁ ମୋର କଣ୍ଟ୍ରୋଭର୍ସି ଟାଣିବା ଦରକାର ନାହିଁ କି କାହାକୁ ମୋର ଆକ୍ଷେପ କରିବା ଦରକାର ନାହିଁ। ତେଣୁକରି ଏଇଟା ବନେଇଛି ସମସ୍ତଙ୍କ ମଙ୍ଗଳ ପାଇଁ। ସେଥିପାଇଁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା ମାତା କି ଜୟ। ନମସ୍କାର।